ଏମିତି କ'ଣ ଦେଖିଲି ପୁରା ଛାନିଆ। ହ୍ୟାଲୋ ହାଇ ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିଛି ଜଲ୍ଦି, ନହେଲେ ମୋ ବୋଉ ଏମିତି ଗୋଟେ ଗୋଇଠା ମାରିବ, ମୁଁ ଯାଇକି କୋଉ ପାତାଳରେ ପଡ଼ିଥିବି ମୁଁ ନିଜେ ଜାଣିନଥିବି। ବହୁତ ଦିନ ହେଲାଣି ଏଠି ତେଲ ଲଗେଇନି ବୋଲି ଆଜି ପୁରା ରଗଡ଼ା ରଗଡ଼ି କରିକି ଚୁଟିକି ତେଲ ମାଲିସ କରିଦେଲି। ଉଫ୍ କି ଶାନ୍ତି। ତାପରେ ଏଇଠି ମୋର ନିତ୍ୟକ୍ରମ ସାରି ମୁଁ ପୂଜା ପାଠ କରିଦେଲି। ତାପରେ ମୁଁ ପଳେଇ ଆସିଥିଲି ଏଠି ଛତୁଆ ଖାଇବାକୁ। ଏଠି ମୋର ଛତୁଆ ଖାଇସାରିଲା ପରେ ଏଠି ରୋଷେଇ ବି ସାରିଦେଲି। ତାପରେ ମୁଁ ପଳେଇ ଆସିଥିଲି କଲରା ତୋଳିବାକୁ। ଯାହା ମିଳିଲା ଡାଳ ପତ୍ର ଆଣିଲି। ତାପରେ ଏଠି ଜଟିଆ ବି ପଳେଇ ଆସିଥିଲା ମୋ ସହ କଲରା ତୋଳିବାକୁ। ସିଏ କହୁଛି ମୁଁ ସ୍ୱର୍ଗରେ ଯାଇକି କଲରା ତୋଳିବି। ହଉ ତୁ ସ୍ୱର୍ଗରେ ଯା, କିନ୍ତୁ ପାତାଳରେ ଯେମିତି ନ ପଡ଼ିଯାଉ, ମୁଁ ତାକୁ କହୁଛି। ଫାଇନାଲି ମୁଁ ଏତିକି କଲରା ତୋଳି ସାରିଥିଲି, ନହେଲେ ମୋର ଆଜି ଅବସ୍ଥା କ'ଣ ହେଇଥାନ୍ତା। ମୋତେ ତ ଆଜି ସାପ ଆକା କାମୁଡ଼ି ଦେଇଥାନ୍ତା। ଠିକ୍ ସମୟରେ ଏଇ ବର୍ଷା ବି ଆସିବାର ଥିଲା। ତାପରେ ମୋର ପିତାଶ୍ରୀ ପଳେଇ ଆସିଲେ। ଦୁଷ୍ଟ ବାଳକ ମୋ ପୁତ୍ରୀକୁ ତାପରେ ଏମିତି ସୂର୍ଯ୍ୟ ଦେବତାଙ୍କର ଏମିତି ଆଗମନ ହେଲା। ଲାଷ୍ଟରେ ମୋତେ ପଖାଳ ଖାଇବାକୁ ପଡ଼ିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।